ନମସ୍କାର, ଆଶା କରୁଛି ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲ ଲାଗୁଛି, ବହୁତ ଖୁସିରେ ଅଛି, କାହିଁକିନା ଟାଇମ୍ ଆସିକି ହେଲାଣି 8:30। ମୁଁ ଏବେ ଭାତଙ୍କ ସହିତ ଯିବି, ଭାତ ଫୁଟୁଛି, ତାପରେ ଆଳୁ ପାଣି କରିଛି। ନାନି କହିଲେ ଯେ ମୁଢ଼ିକୁ ଆଳୁ ପାଣି ତାକୁ ବନେଇକି ଥୋଇଛି, ସାହୁନ ଶୋଇପଡ଼ୁଛି। ନାନି ଏବେ ଠାକୁର ପୂଜା କରିବାକୁ ଆସିଲେ, ଆଉ ଯିବି ଆଳୁ ପାଣି। ଆଳୁ ପାଇଁକି ମୁଢ଼ି କାହିଁକିନା ଏବେ ଛକାଡ଼େ ଯାଇଥିଲା, ଛକାଡ଼େ ତା ବାପାଙ୍କ ହାତ ଯାଇକି ଚକୋଲେଟ୍ ଆଣିଛି। କ'ଣ ଓଜେ ମୋତେ ଏକ ଯାଉଛୁ, ସାହୁନ ଆଇଲୁ ଏଇଟା ଆରେ ଏଇଟା ଖାଉନୁ। କ'ଣ ଆସେ ଇଏ ସେ ବୋଉକୁ ଡାକିଦେଲୁ, ଏ ବୋଉ ଆଜ୍ଞା ଏ ବୋଉ କ'ଣ ଏବେ ଚକୋଲେଟ୍ ଖାଉଛୁ ସୁନ୍ଦର ସମ୍ପତ୍ତି ଆଉ ମୁଁ ଦେଖନ୍ତୁ ମାଗୁ ମାଗୁ ସେ ଦେଇ ଦଉଛି ଆଉ ଟିକେ ଦଉନୁ ସମ୍ପତ୍ତି ଧନ ଲୋ ଆମ ଗୁଥୁନି ହାତୀ ଏ ବାବାଙ୍କୁ ନେଇଥିଲୁ, ବାବାଙ୍କୁ ବାବା ନିଅ, ବାବା ନିଅ ନେଇଥିଲୁ କାଇଁ ବଜେ ଉଡ଼ିଗଲା ଉଡ଼ାନି ମାରୁଛି ଲୋ ଆଉ ମାରୁଛି ଟାଇମ୍ ଆସିକି 12:15 ହେଲା ହିଁ। ଆଉ ଗୋଟେ ଲୁଗା ଚେଞ୍ଜ କରିଦେଲି କାହିଁକିନା ସାହୁନ ବାନ୍ତି କରିଦେଲା, ଖାଇଲାନି। ଯା ଅତି ରାଗ ଦେଖାଉଛି, ଯା ଅତି ବାଡ଼ିଆ ରୋଷେଇ ଅତି ରାଙ୍ଗ ଆଲୋ ଓଲ ଆପଣ ଦେଖିପାରୁ ଆସିବି ଦେଖ ଭଲ ଇଏ ମାଇଲା କି ମା ଗୁଡ଼ି ଡାକିଦେଲୁ ଏ ଯେ କାହିଁକିନା ଆମର ଆଜି କଲରା ଆଳୁ ଭଜା ହେଇଛି, କାହିଁକିନା ଭାତ ଯିବନି, କାହିଁକିନା ମାଛ ପଠେଇଛି ଯାଇକି ଅଣ୍ଡା ପାଇଁ ଅଣ୍ଡା ଆଣିକି ଆସିଲା ବୋଲେ ନାନି ହିଁ ବନେଇ ଅଣ୍ଡା, କାହିଁକିନା ମୁଁ ଭଲ ଅଣ୍ଡା ବନେଇ ପାରେନି, ନାନି ଆମର ଅଣ୍ଡାଟାକୁ ବନେଇ ନହେଲେ ମଣିଷ ପୁଣି ଭାତ ଖାଇ ଆଇଁଷ ନଥିଲେ କେଉଁ ଆଇଁଷ ନଥିଲେ ନା କିଛି ହେଇପାରିବନି, ଆଇଁଷ ନଥିଲେ ମାନେ ମୁଁ ଆଇଁଷ ଖାଉନଥିଲେ, ଏବେ ଆଇଁଷ ନହେଲେ ଜମା ଖାଇପାରୁନି, କ'ଣ କରିବି ବିଲେଇ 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 ଏ ବିଲେଇ ବିଲେଇ ଏ ବିଲେଇ ବିଲେଇ ଏ ବିଲେଇ ବିଲେଇ ଏ ମାମା ବିଲେଇ।
ଏବେ ଖାଇବାକୁ ଆସିଲୁ କଲରା ଆଳୁ ଭଜା ଅଣ୍ଡା ପାଗ ବାଇଗଣ ଟମାଟୋ ଆଳୁ ପାଗ ଟେଷ୍ଟ କରିବେ ନା କର ଅପେକ୍ଷା ଅପେକ୍ଷା ଚକଡ଼ ଅପେକ୍ଷା ଚକଡ଼ କାହିଁକିନା ସିଏ ଏବେ ମନା କରିଥିଲେ ଖାଇବିନି ମୁଁ ସିରିନ୍ ଖାଇଥିଲେ ମୁଁ କହିଲି ନାଇଁ ଆସ ଖାଇଦେବା ନାନୀ କହିଲେ ମୁଁ ନା ଖାଇବିନି ତୁ ଖାଇଦେ ମୁଁ କହିଲି ଆସ ତାହେଲେ ତୁମେ ଖାଇବ ଏକୁଟିଆ ଖାଇଲେ ଶାନ୍ତି ଲାଗିବନି ଉଠିକି ପାଟି କରୁଛି ପାଣି ଅମୃତ ଅମୁଲ ଖାଇ ଟାଇମ୍ ହେଇଛି 3:15 ହେଇଛି ବାପା ଇଏ ଶୋଇଛନ୍ତି ମାନେ କିନ୍ତୁ ଇଏ ମାଡ଼ ଖାଇଛି ଏବେ କ'ଣ ଖାଲି କହୁଛୁ ମୁଁ ଦୁଆରକୁ ଯିବି ଏ ପିଲାରେ ତ ଦୁଇ ଥର ପଡ଼ିଯାଉଛି ଆଉ କ'ଣ କ'ଣ ଯେ କ'ଣ ଗୋପାଳ ସୁନ୍ଦର ମୁହଁ ଆସିକି ଟାଇମ୍ ଆସିକି 9:00 ହେଲାଣି ଚିଙ୍ଗୁଡ଼ି ନାନି ବାଛିଦେଲେ ମୁଁ ଗଲେ ଯାଉଛି ଭାଜିଦେ ଫାଇନାଲ୍ରେ ଚିଙ୍ଗୁଡ଼ି ଭଜା ଶେଷ ହେଇଗଲା ଏବେ ଏ ପୁରାଣ କରିକି ଆସିଲି ଏଇ କଦଳୀ ଖେଳୁଛନ୍ତି ଗାଧୁ ଆଣିଥିଲେ ଆଜି ଶୀଘ୍ର ଆସିଲେ ଶୀଘ୍ର ତିନି ଘଣ୍ଟା